ପୁସ୍ତକ ଛଅ ମାଣ ଆଠ ଗୁଣ୍ଠ। ଲେଖକ ବ୍ୟାସକବି ଫକୀରମୋହନ ସେନାପତି। ପରିଚ୍ଛେଦ 2। ଶୀର୍ଷକ ସ୍ୱନାମ ପୁରୁଷ ଧନ୍ୟ ହୋ। ମଙ୍ଗରାଜେ ଗରିବର ପୁଅ ଥିଲେ। ଶୁଣାଅଛି 7 ବର୍ଷ ବୟସରେ ସେ ଛେଉଣ୍ଡ ହୋଇ ବୁଲୁଥିଲେ। ଛେଉଣ୍ଡର ଅର୍ଥାତ୍ ପିତୃ ମାତୃହୀନ ସନ୍ତାନ। ସେ ଛେଉଣ୍ଡ ହୋଇ ବୁଲୁଥିଲେ। ପଇସା ଅଭାବରୁ ବାପର ଶୁଦ୍ଧି ହୋଇନାହିଁ। ଚାଳକୁ ନଡ଼ା ନ ଉଠିବାରୁ କାନ୍ଥ ପଡ଼ି ଯାଇଥିଲା। ଏହାଙ୍କ ବାଲ୍ୟ ଜୀବନ, ବିଦ୍ୟା ଶିକ୍ଷା, କର୍ମକ୍ଷେତ୍ରର ପ୍ରବେଶ ପ୍ରଭୃତି ଘଟଣାମାନ ବିଚିତ୍ର ରକମର। ଜଗତର କୌଣସି ପ୍ରଧାନ ଲୋକଙ୍କ ଜୀବନ ଚରିତ ଅଲୌକିକ ଘଟଣା ଶୂନ୍ୟ ନୁହେଁ। ସେସବୁ କଥା ଲେଖିବାକୁ ଗଲେ ଢେର କାଗଜ କଲମ, ଢେର ସମୟ ଆବଶ୍ୟକ। ମାତ୍ର ପରିମିତ ବ୍ୟୟିତା ଅର୍ଥାତ୍ ସଂଯତ ଭାବେ ଖର୍ଚ୍ଚ କରିବା। ମାତ୍ର ପରିମିତ ବ୍ୟୟିତା ଯେ ଗୋଟିଏ ମହତ୍ ଗୁଣ, ଏ ବିଷୟରେ ଆମ୍ଭମାନଙ୍କର ଶିକ୍ଷାଗୁରୁ ମଙ୍ଗରାଜ। ଅର୍ଥନୀତି ସମ୍ବନ୍ଧରେ ମହାପଣ୍ଡିତ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଯେଉଁ ଉପଦେଶ ଦେଇ ଯାଇଛନ୍ତି, ସେଥିରେ ମର୍ମ ଆମ୍ଭେମାନେ ଏହିପରି ବୁଝୁଅଛୁ। କାଗଜ ବଜାରରୁ କିଣି ଆଣିବା ସହଜ, ବ୍ୟବହାର କରିବା ବଡ଼ କଠିନ। ଏଥକୁ ଆମ୍ଭେମାନେ ଠିକେ ଠିକେ ସବୁ କଥା ଲେଖି ମଙ୍ଗରାଜୀ ଅର୍ଥନୀତିର ମର୍ଯ୍ୟାଦା ରକ୍ଷା କରିବାକୁ ଚେଷ୍ଟା କଲୁ। ମଙ୍ଗରାଜଙ୍କ ଜମିଦାରୀର ନାମ ଫତେପୁର ସରସଣ୍ଡ। ସଦର ଜମା 5,000। ସଦର ଜମାର ଅର୍ଥ ସରକାରଙ୍କୁ ଦେୟ ରାଜସ୍ୱ 5,000। 28 ବାଟି ବାହେଲ ଲାଖରାଜ। ବାହେଲର ଅର୍ଥ ନିଷ୍କର ଜମି। 28 ବାଟି ବାହେଲ ଲାଖରାଜ। ବାଜ୍ୟାପ୍ତି 15 ବାଟି 27 ମାଣ। ବାଜ୍ୟାପ୍ତି ଅର୍ଥ ଯେଉଁ ଜମି ପୂର୍ବେ ନିଷ୍କର ଥିଲା, ମାତ୍ର ପରେ ଯହିଁ ରାଜସ୍ୱ ଧାର୍ଯ୍ୟ ହୋଇଛି। ବାଜ୍ୟାପ୍ତି 15 ବାଟି 27 ମାଣ। 27 ମାଣ କିମ୍ପା ଜାଣ, ଏଥିରେ ଜଣେ 7 ମାଣିଆ ସରକିଦାର ଥିବାର ଜଜ୍ ଅଦାଲତରେ ଅପିଲ ଦାଏର ହେଇଛି। ସରକିଦାର ଅର୍ଥ ଅଂଶୀଦାର। ଲୋକେ କହନ୍ତି 40-50 ହଜାର ଟଙ୍କା ମହାଜନୀରେ ଖେଳୁଅଛି। ବଡ଼ ଲୋକ ଘର କଥା ବଡ଼ ଶୁଭେ। ଆମ୍ଭେମାନେ ଅନୁମାନ କରୁ 15,000ରୁ ବେଶୀ ନୁହେଁ। ମିଥ୍ୟା କଥା କହିବା ଆମ୍ଭମାନଙ୍କର ଧର୍ମ ନୁହେଁ। ଇନକମ ଟିକସ ଇଲାକା ପିଆଦାଠାରୁ ଶୁଣି ଏକଥା କହୁଛୁ। ଇଲାକା ବିଭାଗ। ଇନକମ ଟିକସ ଇଲାକା ପିଆଦାଠାରୁ ଶୁଣି ଏକଥା କହୁଛୁ। ଧାନ ମହାଜନୀ କାଗଜ 20 ବର୍ଷ ହେଲା ରଫା ହୋଇନାହିଁ। ରଫା ହୋଇନାହିଁ ଅର୍ଥାତ୍ ମୀମାଂସା ହୋଇନାହିଁ। ଏଥକୁ ସଠିକ ହିସାବ ଦେବାକୁ ଅକ୍ଷମ। ତେଣୁ ସଠିକ ହିସାବ ଦେବାକୁ ଅକ୍ଷମ। ଗଲା ଅଙ୍କ ସୁନିଆ ବାହାରେ ଧାନ ଗରିଆ ଯେଉଁ ପାଞ୍ଜି ଦାଖଲ କରିଥିଲା, ସେଥି ମଥଠୁ ଆମ୍ଭେମାନେ ଜାଣୁଅଛୁ ଯେ 2007 ଭରଣ 15 ନିୟୁତି 6 ବିଶ୍ୱା 2 କାଣି ଧାନ ଅମାରରେ ଜମା ଅଛି। ଘର 5 ପରସ୍ତ। 3 ପରସ୍ତରେ 3 ପୁଅ। 1 ପରସ୍ତରେ ସାଆନ୍ତ ସାଆନ୍ତାଣୀ ଓ ସାନ ଝିଅ ମାଳତୀ ଥାନ୍ତି। 1 ପରସ୍ତରେ ସାଆନ୍ତ ଓ ସାଆନ୍ତାଣୀ ଓ ସାନ ଝିଅ ମାଳତୀ ଥାନ୍ତି। ବାହାର ପରସ୍ତ କଚେରୀ। କ୍ଷମା କରିବେ, ଭୁଲ ପଢିଦେଲି। 1 ପରସ୍ତରେ ସାଆନ୍ତ ସାଆନ୍ତାଣୀ ଓ ସାନ ଝିଅ ମାଳତୀ ଥାନ୍ତି। ବାହାର ପରସ୍ତ ହେଉଛି କଚେରୀ। କଚେରୀ ଘରର 5 ଶ୍ରେଣିଆ। କଚେରୀ ଘରର 5 ଶ୍ରେଣିଆ। ଶ୍ରେଣୀପଟାରେ ବାଘ, ହାତୀ, ବିରାଡ଼ି, ରାଧାକୃଷ୍ଣ, ମାଙ୍କଡ଼ ଖଳାଯାଇଛି। କାନ୍ଥ ସବୁରେ ନୀଳ, ଶୁକ୍ଳ, ରକ୍ତ, ହରିତ, ପାଟଳ ବିବିଧ ରଙ୍ଗରେ ପଦ୍ମ କହ୍ଲାର। କହ୍ଲାର ଅର୍ଥ କଇଁ ଫୁଲ। କୁସୁମ, ମାଳତୀ, ପୁଷ୍ପମାଳା, ବାନର ଯୁଦ୍ଧ, ରାକ୍ଷସ ଶ୍ରେଣୀ ସମ୍ବଳିତ ରାମ ରାବଣ ଯୁଦ୍ଧ ପ୍ରଭୃତି ପୌରାଣିକ ଘଟଣାମାନ ଅଙ୍କିତ ରହିଛି। ରାଜପୁତନାର କୌଣସି ସ୍ଥାନରେ ଗୋଟିଏ ଉଲଙ୍ଗ ସ୍ତ୍ରୀମୂର୍ତ୍ତି ଦେଖି ଟଟ ସାହେବ ଅନୁମାନ କରିଅଛନ୍ତି, ଭାରତର ପୂର୍ବ କାଳର ଅଙ୍ଗନାମାନେ ଉଲଙ୍ଗ ହୋଇଥିଲେ। ହାୟ ହାୟ, ଆମ୍ଭେମାନେ ମଙ୍ଗରାଜଙ୍କ କାନ୍ଥର ଚିତ୍ର ଦେଖାଇ ସାହେବଙ୍କୁ ମୂର୍ଖତା ଦୂର କରିପାରିଲୁ ନାହିଁ। ଭିତ୍ତି ଅର୍ଥାତ୍ କାନ୍ଥ। କାନ୍ଥ ଚିତ୍ରିତ ସଖୀମଣ୍ଡଳୀ ପରିବେଷ୍ଟିତ ରାଧିକାଙ୍କର ଗେରୁ ରଙ୍ଗର ହାଣ୍ଡିକଳା ବୁଦାଟାର ଘାଘରା ଦେଖିଲେ ଅବଶ୍ୟ ସାହେବଙ୍କର ମୂର୍ଖତା ଓ ଭ୍ରାନ୍ତି ବିଦୂରିତ ହୋଇଥାନ୍ତା। ଏହି ସମସ୍ତ ଚିତ୍ର ଅଙ୍କିତ କରାଇବା ନିମନ୍ତେ ଅନ୍ୟ ଦେଶରୁ ଚିତ୍ରକାର ଲୋଡ଼ିବାକୁ ହୋଇନାହିଁ। ସମସ୍ତ କାର୍ଯ୍ୟ ଚମ୍ପାଙ୍କର ସ୍ୱହସ୍ତ ସମ୍ପାଦିତ ଅଟେ। ଚମ୍ପା ଏତେ ପ୍ରକାର ପଶୁର ଛବି ଚିତ୍ର କରିପାରେ ଯେ, ସେପରି ପଶୁ କଲିକତା ଜୁଲଜିକେଲ ଉଦ୍ୟାନ ବା ଚିଡ଼ିଆଖାନାରେ ତୁମେ ଖୋଜି ପାଇବ ନାହିଁ। ମଙ୍ଗରାଜ ଉଆସ ଲଗାଲଗି ପଛରେ ଗୋଟିଏ ବଡ଼ ବଗିଚା। ବାଡ଼ି ଦୁଆର ପାଖରେ ଭାରି ଗୋଟାଏ ପୋଖରୀ। ପୋଖରୀ ଚାରିପାଖରେ ନଡ଼ିଆ ଗଛ, ତା ପଛକୁ କଦଳୀ, ପଣସ, ଆମ୍ବ ଓ ଉଆ ଗଛ। ବଗିଚା ପଘାର ଚାରିପାଖ ସୁନାର ଖାଇ।
ବଗିଚା ପଘାର ଅର୍ଥାତ୍ ହିଡ଼ ଉପରେ ଦିଆଯାଇଥିବା ବାଡ଼। ବଗିଚାର ହିଡ଼ ଉପରେ ଦିଆଯାଇଥିବା ବାଡ଼ ଚାରିପାଖ ସୁନାର ଖାଇ ହେଉଛି ଅର୍ଥ ହଳଦୀ ରଙ୍ଗର ଏକ ପ୍ରକାର ବାଉଁଶ ବଡ଼ ପ୍ରାଚୀର ପରି ବେଢି ରହିଛି। ମଙ୍ଗରାଜଙ୍କ ପରି ନିଃସ୍ୱାର୍ଥ ଲୋକ ଦୁନିଆରେ ଅଳ୍ପ ଦେଖିବ। ତାଙ୍କର ସବୁ କାର୍ଯ୍ୟ ପରୋପକାର ନିମନ୍ତେ। ସାଆନ୍ତଙ୍କ ଏହି ବଡ଼ ବଗିଚାଟି ଗୋବିନ୍ଦପୁର ହାଟର ସ୍ଥିତି ଓ ଉନ୍ନତିର ମୂଳାଧାର ଅଟେ। ବଗିଚାର ନଡ଼ିଆ, କଦଳୀ, ବାଇଗଣ, କଖାରୁ, ଖଡ଼ାଠାରୁ ଲଙ୍କା ମରିଚ ପର୍ଯ୍ୟନ୍ତ ନ ଯାଉଥିଲେ ହାଟର ଏଡ଼େ ଜାରି ଦେଖନ୍ତୁ ନାହିଁ। ଜାରି ଅର୍ଥ ଖ୍ୟାତି ଦେଖନ୍ତୁ ନାହିଁ। ସାଆନ୍ତଙ୍କ ବଗିଚାର ପରିବା ବିକା ନ ସରିଲେ ଆଉ କାହାରି ବିକିବାର ଅଧିକାର ନାହିଁ। ସେ ତ ଠିକ୍ କଥା। ଭଲ ଜିନିଷ ଗୁଡ଼ାକ ପଡ଼ି ରହିବ, ଖରାପ ଜିନିଷ ଆଗେ ବିକ୍ରି ହବ, ଏହା ତ ଉଚିତ ନୁହେଁ। ହାଟ ଯେ ନିଜ ଜମିଦାରୀ ମଧ୍ୟରେ ଅନ୍ୟ ଲୋକର ହୋଇଥିଲେ ଅନ୍ୟ କଥା। ସୁନିଆ ଅର୍ଥାତ୍ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଏହି ଦିନ ପୁରୀ ରାଜାଙ୍କର ରାଜତ୍ୱ ଅଙ୍କ ପରିବର୍ତ୍ତିତ ହୁଏ ଓ ସୁନାରେ ଅଙ୍କ କଟା ଯାଇଥାଏ। ସୁନିଆ ଓ ପର୍ବପର୍ବାଣୀରେ ଯେ ସବୁ କଖାରୁ, ବାଇଗଣ, କଦଳୀ ଭେଟି ଆସେ, ସେସବୁ ସଳଖେ ସଳଖେ ହାଟକୁ ଯାଏ। ଚୀନ ଦେଶର ପ୍ରାଚୀର ତୟାର ହେଲା ଉତ୍ତାରେ ସମ୍ରାଟ ଦେଶର ସମସ୍ତ ଇତିହାସ ଲେଖକଙ୍କୁ ଧରି ଆଣି ହତ୍ୟା କରିଥିଲେ। କାରଣ ପ୍ରାଚୀରରେ କେତେ ଟଙ୍କା ଖର୍ଚ୍ଚ ହେଲା କାଳେ ସେମାନେ ଲେଖି ପକାଇବେ। ଏଥକୁ ଆମ୍ଭେମାନେ ସମ୍ରାଟଙ୍କୁ ନିରହଙ୍କାରୀ ପୁରୁଷ ବୋଲି କହୁ। ମହତ୍ ଲୋକମାନେ ମହତ୍ କାର୍ଯ୍ୟ ସାଧନ କରି ସେଥିରେ କେତେ ଟଙ୍କା ଖର୍ଚ୍ଚ କଲେ କହି ଭୁଲନ୍ତି ନାହିଁ। ମଙ୍ଗରାଜଙ୍କୁ ପଚାର, ଆପଣଙ୍କର ନଅର ବନାରେ କେତେ ଟଙ୍କା ଲାଗିଲା? ଉତ୍ତର, ଢେର ଟଙ୍କା। ମୁଁ ସେଥିରେ ସରିଗଲି। ପାଠକ ନିରାଶ ହେବେ ନାହିଁ, ଅଧୀର ହେବେ ନାହିଁ। ପ୍ରତ୍ନତତ୍ତ୍ୱ ବିଦ୍ୟାଳୟରେ ସବୁ ପୁରୁଣା କଥାର ଠିକଣା ଲାଗିଯାଏ। 900 ବରଷ ଉତ୍ତାରେ ଜଣେ ସାହେବ ଆସି ପୁରୀ ମନ୍ଦିର ତୟାରୀରେ କେତେ ଟଙ୍କା ଖର୍ଚ୍ଚ ହେଲା ତାହା ହିସାବ କରି ତାଲିକା ଦେଖାଇଲେ। ମଙ୍ଗରାଜଙ୍କର ଲେଉଟିଆ ଶାଗ ବିକ୍ରି ପର୍ଯ୍ୟନ୍ତ ପତ୍ର ରହିଅଛି। ଘର ତିଆରି ଖର୍ଚ୍ଚର କି ହିସାବ ମିଳିବ ନାହିଁ। ଦେଓଆନ ଗଙ୍ଗା ଗୋବିନ୍ଦ ସିଂହଙ୍କ ମାତୃକ୍ରିୟା ପରି କ୍ରିୟା ଭାରତବର୍ଷରେ ଆଜିଯାଏ କେହି କରିନାହିଁ। ବଙ୍ଗଳା ହାତର ସମୁଦାୟ ଜିଲ୍ଲାର କିଲଟର ସାହେବ ଡାଲି, ଚାଉଳ, ମଇଦା, ତେଲ, ଘିଅ, ନଡ଼ିଆ, କଦଳୀ କିଣି ପଠାଇବେ ବୋଲି ବଡ଼ଲାଟ ସାହେବ ସେମାନଙ୍କ ଉପରେ ଚିଠି ଜାରି କରିଥିଲେ। ନବଦ୍ୱୀପର ରାଜା ଶିବଚନ୍ଦ୍ର ସେହିପରି ମାତୃକ୍ରିୟା କରିବାକୁ ଇଚ୍ଛା କରି ଖରଚର ଡାବ ମାଗି ପଠାଇଥିଲେ। ଡାବର ଅର୍ଥାତ୍ ତାଲିକା ମାଗି ପଠାଇଥିଲେ। ଦେଓଆନ ଗଙ୍ଗା ଗୋବିନ୍ଦ କେବଳ ଗଞ୍ଜେଇ, ଆପୁ ଅର୍ଥ ଅଫିମ ଧୂଆଁପତ୍ର ଖର୍ଚ୍ଚ ଡାବ ପଠାଇଦେଲେ। ତାହା ଅନୁପାତରେ ସମସ୍ତ ଖରଚର ଠିକଣା ଲଗାଇବାକୁ ସଂକେତ କରି ଭାଷା ଲେଖିଥିଲେ। ଏହିସବୁ ଜିନିଷ ଖରିଦରେ 72,000 ଟଙ୍କା ଖରଚ ପଡ଼ିଥିଲା। ନଗଦାତ୍ ଖରିଦ ଛାଡ଼ି ସମସ୍ତ ଜମିଦାର ବେଠିରେ ଅନେକ ଜିନିଷ ଦେଇଥିଲେ। ବେଠି ଅର୍ଥାତ୍ ବିନା ପରିଶ୍ରମିକରେ ବାଧ୍ୟତାମୂଳକ କାର୍ଯ୍ୟ। ନଗଦାତ୍ ଖରିଦ ଛାଡ଼ି ସମସ୍ତ ଜମିଦାର ବେଠିରେ ଅନେକ ଜିନିଷ ଦେଇଥିଲେ। ଆମ୍ଭେମାନେ ଘର ତୟାରୀର ଗୋଟିଏ ହିସାବ ଦେଉଛୁ। ବୁଦ୍ଧିମାନ ପାଠକମାନେ ତାକୁ ଧରି ମୋଟ ଖର୍ଚ୍ଚ କଥା ବୁଝିପାରିବେ। ଧାନ ଘର ପାଞ୍ଜିରୁ ଆମ୍ଭେମାନେ ଠିକ୍ ହିସାବ ପାଇଅଛୁ। ବଢ଼େଇ କମାର ବେଠିଆଙ୍କ ପଛେ 15 ଭରଣ 22 ନୌତି ଧାନ ଖର୍ଚ୍ଚ କରିଥିଲେ। ମଙ୍ଗରାଜଙ୍କ ମୁହଁରୁ ଅନେକ ଥର ଶୁଣାଯାଇଛି, ସେ କେବଳ ପରର ବିକଳ ସହି ନ ପାରି ଧାନ ଟଙ୍କା କରଜ ଦିଅନ୍ତି। ନୋହିଲେ ସେଥିରେ ତାଙ୍କ ନିଜର ଲାଭ କିଛି ନାହିଁ। ଆମ୍ଭେମାନେ କହୁ ବରଂ ଲୋକସାନ। ଧାନ ଦେଢ଼ିରୁ ବେଶି କରଜା ନାହିଁ। ଦେଢ଼ି ଅର୍ଥାତ୍ ଟଙ୍କାରେ 8 ଅଣା ସୁଧ ଅଥବା ଧାନ ପରିମାଣ ଅର୍ଦ୍ଧେକ ସୁଧହାର। ଧାନ ଦେଢ଼ିରୁ ବେଶି କରଜା ନାହିଁ। ଏଥିରେ ଲାଭ କ'ଣ? ଦିଅନ୍ତି ଶୁଖିଲା ପୁରୁଣା ଧାନ, ନେବା ବେଳକୁ ନୂଆ କଞ୍ଚା ଧାନ। ଆଚ୍ଛା ପାଠକ, ଆପଣଙ୍କ ଉଦା ଲଗାଟା ଆଗେ ଓଜନ କରନ୍ତୁ, ଦେଖିବେ ଅଦା ଶୁଖିଲାର କେତେ ପ୍ରଭେଦ। ଗଲା ଅଙ୍କ ପାଞ୍ଚିଆର ଅର୍ଥ ହିସାବ ରକ୍ଷକ। ଗଲା ଅଙ୍କ ପାଞ୍ଚିଆ ଯେ ସାଲତମାମି ଦାଖଲ କରିଥିଲା। ସାଲତମାମି ଅର୍ଥାତ୍ ବର୍ଷକର ଶେଷ ହିସାବ ବା ବିବରଣ। ଗଲା ଅଙ୍କ ହିସାବ ରକ୍ଷକ ଯେ ବର୍ଷକର ଶେଷ ହିସାବ ଦାଖଲ କରିଥିଲା, ସେଥିରେ ମହାଜନୀ ପର୍ଯାରେ 8 ଟଙ୍କା 6 ଅଣା 2 କଡ଼ା 2 କ୍ରାନ୍ତି ଛାଡ଼ ତଳେ ପଡ଼ିଥିବାର ଦେଖାଯାଇଛି। ଏତେ ଗୁଡ଼ାଏ ଟଙ୍କା ଛାଡ଼ ସକାଶେ ପାଞ୍ଚିଆ ଗାଳି ଖାଇ ଯେଉଁପରି କୈଫିୟତ ଦେଇଥିଲେ, କୈଫିୟତ ଅର୍ଥାତ୍ କାରଣ ପ୍ରଦର୍ଶନ ଦେଇଥିଲେ, ସେଥିର ସାରମର୍ମ ଏହି, ଭିକାରୀ ପଣ୍ଡା କରଜ ନେବାର ମୂଳ 5 ଟଙ୍କା। ସେଥିରେ କଳନ୍ତର ଚକ୍ରବୃଦ୍ଧି ପ୍ରମାଣେ 12 ଟଙ୍କା 5 ଅଣା 11 ଗଣ୍ଡା 2 କଡ଼ା। ଗାଏ 2 ପଦକୁ ମୋଟ ଓ ଆଦାୟ 17 ଟଙ୍କା 5 ଅଣା 2 ପରସା ବାଦେ ବାକି ଛାଡ଼ 1.5 ଗଣ୍ଡା। ଏଥିସହିତ ଆମର ପରିଚ୍ଛେଦ 2 ସମାପ୍ତ।